ଗୋଟେ 15-20 ବର୍ଷ ଚାଲିଛି ମକା କରବାଟା। କେମିତି ଛଡ଼ାଉଥିଲ ଆଗରୁ? ଆଗରୁ ହାତରେ ଛଡ଼ାଉଥିଲୁ, ତା ତାରେ ଆମର ଇଆଡ଼େ ସାଇଡ଼୍ ସାଇଡ଼୍ ଆଣିଲେ ମଟର ଯାକ ଆଣିଲେ, ସେ ମଟର ଯାକ ଆଣିକିରି ଏଠି କରୁଥିଲୁ। ସେ ମଟର ହେଲା ନାଇଁ, ଆମର ସଶସ୍ତରୁ ଆଜ୍ଞା କହିଲେ ନାଇଁ ତୁମେ ମକତାସ କରୁଛ, ମୁଁ ମଟର ଗୋଟେ ଇଏ କରିକିରି ଦେବି ଗଲା ଆଜ୍ଞା। ହଉ ହେଲେ ଦିଅ ଆଜ୍ଞା ବୋଲୁ, 2 ବର୍ଷ ହେଲା ସେ ମଟରଟା ଥିଲା, 2 ବର୍ଷ ହେଲା ସେ ହଲରେ ମକା ମିଲିଂ କରୁଛୁ। ଆମେ ତ ଆଗରୁ ଚଢ଼ାଉଥିଲୁ, ହାତରେ ଚଢ଼ାଉଥିଲୁ, କାରଣ ଏମିତି 20-25 ଦିନ ଏମିତି ଲାଗୁଥିଲା, ଏବେ ମଟର ହେଲାରୁ ଗୋଟେ ଘଣ୍ଟା ଲାଗୁଛି ଆଉ। ଗତ ବର୍ଷରେ ଆଜ୍ଞା ଟିକେ କମ୍ କରିଥିଲୁ ମକା ଚାଷ, ମେସିନ୍ ନଥିଲା। ଗତ ବର୍ଷ ମେସିନ୍ ଆଇଲାରୁ ଆଜ୍ଞା ଏ ବର୍ଷ ଟିକେ ମକା ଅଧିକ ଚାଷ କରିଲୁ। ଗତ ବର୍ଷରେ ଗୋଟେ 16,000 ଟଙ୍କା କମାଇଥିଲୁ ଆଜ୍ଞା, ଏ ବର୍ଷ ଟିକେ ଅଧିକ ହେବ, ଏ ବର୍ଷରେ ପଇସା ପତ୍ର ଅସଲ କରୁନୁ ବୋଲେ ଜମା କରୁନୁ। ତା ଲାଲମୁଣ୍ଡା ଗାଁରେ ପଡ଼ିଛି ଲାଲ ଲାଲ ମକା, ଆଉ ଏଇ ମକାକୁ ଗାଁବାସୀ ଛଡ଼ାଉଥିଲେ ନିଜ ହାତରେ, ମାସେ ପ୍ରାୟ ଲାଗିଯାଉଥିଲା। କିନ୍ତୁ ଶୋଭା ସଂଗଠନର ସହଯୋଗରେ ବସିଲା ମୋଟର ଏବଂ ହଲର, ଯାହାଫଳରେ ମକାକୁ ଘଣ୍ଟାକରେ ପ୍ରାୟ 40-45 କ୍ୱିଣ୍ଟାଲ ମଧ୍ୟ ଛଡ଼େଇ ଦେଇପାରୁଛନ୍ତି। ବାକି ସମୟ ତକ ଅନ୍ୟାନ୍ୟ ଚାଷ ଏବଂ ଜୀବନର ଅନ୍ୟାନ୍ୟ ଜୀବିକାର ପନ୍ଥାକୁ ସେମାନେ ଅବଲମ୍ବନ କରିପାରୁଛନ୍ତି। ଖୁସିର ଲହରି ଖେଳିଯାଇଛି। କୋଟପାଡ଼ର ଲାଲମୁଣ୍ଡା ଗାଁରୁ ସିଏଚ୍ ସାନ୍ତାକାର, ଇଟିଭି ଭାରତ।